ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଦିନ ହେଲା ମୋର ଘର କାମ ଚାଲିଛି, ସେଇଥିପାଇଁ ମୁଁ କିଛି ଭିଡ଼ିଓ ଫିଡ଼ିଓ କରିପାରିଥିଲିନି। ଦେଖନ୍ତୁ, ମୋ ଘରେ ପାଇଲିଂ ବି ହେଇଛି। ଦେଖନ୍ତୁ, ସବୁ ପଡ଼ିଛି, କାଦୁଅ ଫାଦୁଅ ସବୁ ରୋଡ଼ ଫୋଡ଼ ଅଛି। ସେଇଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଥିଲିନି। ଆଉ ସେଥିପାଇଁ ଆଜି ହେଉଛି ଗୁରୁବାରର ଶେଷ ଗୁରୁବାର। ତେଣୁ ଚତୁର୍ଥ ଗୁରୁବାରରେ ମୁଁ କେମିତି ଝୁଣ୍ଟି ପକେଇଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ସେମିତି କିଛି ବି କରିପାରିନି, କାରଣ କାଲି କାମ ହେଉଥିଲା। ସେଥିପାଇଁ ସକାଳେ ଉଠିକି, ମାନେ ରାତିରେ ଛଞ୍ଚ ଦେଇକି ଶୋଇଥିନି, ଫେର ପୁଣି ସକାଳେ ଝୁଣ୍ଟି ଦେଇଛି। ତେଣୁ ସେମିତି ଭଲ କରିନି, ବଟ୍ ଆଶା କରୁଛି ଆପଣ ସମସ୍ତମାନଙ୍କୁ ଭଲ ଲାଗିବ। କେମିତି ଲାଗୁଛି ଆପଣମାନେ କମେଣ୍ଟ ଜଣାନ୍ତୁ। ଆସନ୍ତୁ, ମୋର ଶେଷ ଗୁରୁବାରରେ ଝୁଣ୍ଟି ଦେଖିବେ। ଏଇଟା ମୁଁ କରିଛି। ଶୁଖି ନାହିଁ ଭଲସେ, କାରଣ ଏ ସକାଳେ ସକାଳେ ଝୁଟି କରିଛି, ସେଇଥିପାଇଁ ଭଲସେ ଶୁଖି ନାହିଁ, ଟିକେ ଓଦା ଓଦା ଅଛି। ଆଉ ଏଠି ମୋ ଝିଅ ସବୁ ଏକାକ କରିଛି। ଦେଖନ୍ତୁ, ମୋ ଝିଅ କରିଛି ଏଇଟା। ଏଇଟା ବି ଗୋଟେ କରିଛି, ସେ ପଦ୍ମ କରିଛି। ସେ ବି ଆସ୍ତେ ଆସ୍ତେ ଟିକେ ଟିକେ ଶିଖୁଛି। ଛୋଟ ଛୁଆ ଅଛି, ଆସ୍ତେ ଆସ୍ତେ ତାର ବି ହେଇଯିବ। ଦେଖନ୍ତୁ ଆପଣମାନେ ସମସ୍ତେ ମୋ ଝୁଟି ଦେଖନ୍ତୁ। ଏଇ ଟିକେ ଉଠିଗଲାନି, ଭଲ ଦେଖାଯାଉଛି, କିନ୍ତୁ ଏଇଟା ଉଠି ନାହିଁ ସେତେ। ଟିକେ ଆଉ ଟିକେ ଟିକେ ଶୁଖିବ। ସକାଳେ ଉଠିକି କରିଛି, ସେଥିପାଇଁ ଭଲସେ ଶୁଖି ନାହିଁ। ଆଉ କାମ ପାଇଁ ଛକ କତିକି ଯାଇନି, ସେଥିପାଇଁ କମ୍ ଫୁଲରେ ଆଜି ପୂଜା କରିଛି। ନହେଲେ ସବୁଦିନ ତ ମୁଁ ବେଶୀ ଫୁଲ ପୂଜା କରେ, ଆପଣମାନେ ବି ମୋ ଭିଡ଼ିଓରେ ଦେଖିଛନ୍ତି। ଦେଖନ୍ତୁ, ଆଜି କମ୍ ଫୁଲ ମୋର, କାରଣ ଦେହ ବି ଭଲ ନାହିଁ। ସକାଳ ସକାଳ ଉଠିକି ବି ଯାଇପାରିନି। ଛୁଆଟା ବି ମୋର ବହୁତ ପରିଶ୍ରମ ହେଇଛି ତାକୁ 2 ଦିନ ହେଲା କାମର, ସେଥିପାଇଁ ଏତିକି ଫୁଲ ଜଳି କାମ କରିଦେଇଛି, ମାନେ ପୂଜା କରିଦେଇଛି। ସବୁ ଭିଡ଼ିଓ ଦେଖିଛନ୍ତି, ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ବି, ଶେଷ ପାଳି ମୁଁ ସବୁ ଝୁଟି ଦେଖେନି। ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗେ ଯଦି କମେଣ୍ଟ ସେୟାର କରିବେ ଏବଂ ମୋ ଝୁଟି କେମିତି ଲାଗୁଛି କମେଣ୍ଟ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।